ମୋ तरफରୁ ମୁଁ ଯେଉଁ 6ଟି ପ୍ରସ୍ତାବ ଦେଇଛି, ଗୋଟିଏ ଉପଜିଲ୍ଲାପାଳ ଅଫିସ, ଦ୍ୱିତୀୟରେ ଆଡ଼ିସନାଲ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ, 3ରେ କାରାଗାର, 4ରେ ଆମର ପିପିଲିର 4ଟି ପଞ୍ଚାୟତ ବଳଙ୍ଗା ଥାନାକୁ ଯାଇଛି, ଡେଲାଙ୍ଗର 2ଟି ପଞ୍ଚାୟତ ସତ୍ୟବାଦୀ ଥାନାକୁ ଯାଇଛି। ତେଣୁ ଆମର ପିପିଲି ଥାନା ଡେଲାଙ୍ଗ ଥାନାକୁ ନେଇ କୋର୍ଟ ସବୁ ଅଛି, କିନ୍ତୁ କାହିଁକି 4ଟା ଥାନା ଅନ୍ୟ ଇଏକୁ ଯିବ? ଆମ ଅସୁବିଧା ଭୋଗ କରିବା ଆମ କର୍ମୀମାନେ। ତେଣୁକି ସେ ଗୋଟେ, ତାପରେ କୌଶଲ୍ୟା ଗାଙ୍ଗ ଆମ ନିର୍ବାଚନ ମଣ୍ଡଳୀ, କିନ୍ତୁ ସେ ଦେଉଛନ୍ତି ଏକାଙ୍ଗ ନିର୍ବାଚନ ମଣ୍ଡଳୀରେ ଭୋଟ, ତାକୁ ମଧ୍ୟ ଇଏ କରିବା ପାଇଁ ଚାହିଁଛି। ଏବଂ ପିପିଲି ଡେଲାଙ୍ଗରେ ମଦ ବ୍ୟାନ୍ କରିବା ପାଇଁ ମୁଁ ଚାହୁଁଛି, ମଦ କେମିତି ନିଲାମ ନ ହେବ ସେ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଲେଖିକି ଦେଇଛି। କିନ୍ତୁ ମୋର ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ମୋତେ ସହଯୋଗ କରନ୍ତୁ। ମୋର କେହି ଦରକାର ନାହିଁ, ମୁଁ ସବୁ କାର୍ଯ୍ୟ କରିପାରିବି। ମନ୍ତ୍ରୀକୁ ଅଭିଯୋଗ କରିଥିଲେ ଏ ଯେଉଁ ଇଲେକ୍ଟ୍ରି ସମସ୍ୟା ନେଇ, ସେ ନେଇକି ବିଭାଗୀୟଙ୍କ ମନ୍ତ୍ରୀଙ୍କ ତରଫରୁ କ'ଣ ଆପଣଙ୍କୁ ସ୍ଥିତି ଆସିଛି, କ'ଣ ରହିଛି? ଆଚ୍ଛା, ଗୋଟିଏ କଥା ହେଉଛି, ୟା ପୂର୍ବରୁ ଆପଣମାନେ ମଧ୍ୟ ନେତାମାନଙ୍କ ସହିତ ଆଲୋଚନା କରିଥିବେ ଏବଂ ନେତାମାନେ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ସେ ବାବଦରେ ଚାହେଁ। କିନ୍ତୁ ଶୁଣ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ 11/4/2023 ମସିହାରେ ଶକ୍ତି ମନ୍ତ୍ରୀଙ୍କୁ ଦେଇଥିଲି। ଶକ୍ତି ମନ୍ତ୍ରୀ ତାକୁ ପଠାଇ ଦେଇଥିଲେ ସିଓଙ୍କ ପାଖକୁ ଏବଂ ମୋତେ ଚିଠି ଦେଇଥିଲେ। ମୁଁ ତେଣୁକରି ମୁଁ ଚେଷ୍ଟା କଲି। ଦ୍ୱିତୀୟରେ ଏପଟେ ମଧ୍ୟ ବିଧାୟକ ଆସେମ୍ବଲିରେ କୋଶ୍ଚିନ୍ କରିଥିଲେ, ଦେଇଛି ଆପଣଙ୍କୁ ସବୁ ଲିଷ୍ଟ, ମନ୍ତ୍ରୀ ଉତ୍ତର ଦେଇଥିଲେ। ଦ୍ୱିତୀୟରେ ସେ ତାଙ୍କର ନିଜେ ଆଉ ଥରେ ପୁଣି ମନ୍ତ୍ରୀଙ୍କୁ ଲେଖିକି ଦେଇଥିଲେ। ସେ ଯାଇଥିଲେ ଆମର ନିମାପଡ଼ା ଛକର ସଭାପତି, ଏମିତି 2-3 ଜଣ ଯାଇଥିଲେ, ମନ୍ତ୍ରୀଙ୍କୁ ଦେଖା କରିଥିଲେ। କଥାଟାକୁ ଆପଣ କହୁଛନ୍ତି କାହିଁକିନା ପିପିଲି ଗୋଟିଏ ଉପଜିଲ୍ଲାପାଳ ଅଫିସ ଖୋଲିବା ପାଇଁ ଗୋଟିଏ ପ୍ରଯୁଜ୍ୟ ସ୍ଥାନ ନେଇ, କାରଣ ଏଠୁ ଭୁବନେଶ୍ୱର 20 କିଲୋମିଟର, ସତ୍ୟବାଦୀ 20 କିଲୋମିଟର, ନିମାପଡ଼ା 20 କିଲୋମିଟର, ଜଟଣୀ 20 କିଲୋମିଟର। ତେଣୁ ଏ ଜାଗା ସ୍ଥିର କରିବା ପାଇଁ ମୁଁ ମୋର ଯେତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସମସ୍ତଙ୍କୁ ଦେଇଛି ଏଠି ଜିଲ୍ଲାପାଳ ଅଫିସ କରିବା ପାଇଁ। ମୁଁ ମୋର ଚେଷ୍ଟା ଚଲେଇଛି। ମୁଁ ଯେତୋଟି ପ୍ରସ୍ତାବ ଦେଇଛି ଆପଣମାନଙ୍କ ସହଯୋଗ ହେଲେ ମୁଁ ସାମ୍ବାଦିକ ସମୟ କ'ଣ ରହିଥିଲା ଆପଣଙ୍କ ଦାବି? ଆମ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଉନ୍ନତି ଏବଂ ବିକାଶ ନିମନ୍ତେ 7ଟି କାର୍ଯ୍ୟ ପାଇଁ ମୁଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛି। ପ୍ରଥମଟି ହେଉଛି ପିପିଲିରେ ଉପଜିଲ୍ଲାପାଳ ଅଫିସ ଖୋଲିବା ପାଇଁ। ଦ୍ୱିତୀୟରେ ପିପିଲିରେ ଆଡ଼ିସନାଲ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ଖୋଲିବା ପାଇଁ। ତୃତୀୟରେ ପିପିଲିରେ କାରାଗାର ଖୋଲିବା ପାଇଁ, କାରଣ ଆମ ଲୋକ ଯାଉଛନ୍ତି ନିମାପଡ଼ା। ଚତୁର୍ଥରେ ପିପିଲି ବ୍ଲକର 4ଟି ପଞ୍ଚାୟତ ବଳଙ୍ଗା ଥାନାକୁ ଯାଇଛି ଏବଂ ଡେଲାଙ୍ଗ ବ୍ଲକର 2ଟି ପଞ୍ଚାୟତ ସତ୍ୟବାଦୀ ଥାନାକୁ ଯାଇଛି। ଇଏ 4, 2, 6 ପଞ୍ଚାୟତକୁ ଫେରାଇ ଆଣିବା ପାଇଁ ମୁଁ ଡାକିଥିଲି। ତାପରେ କୌଶଲ୍ୟା ଗାଙ୍ଗ ହେଉଛି ଆମର ପିପିଲି ତହସିଲ, ପିପିଲି ଥାନା, ପିପିଲି ବ୍ଲକ ଅଧୀନରେ, କିନ୍ତୁ ଲୋକ ଭୋଟ ଦେଉଛନ୍ତି ଏକାମ୍ର ନିର୍ବାଚନ ମଣ୍ଡଳୀ, ତାକୁ ଫେରାଇ ଆଣିବା ପାଇଁ ଇଏ କରୁଛି। ଏବଂ ପିପିଲିରେ ନିହାତି ଗରିବ ହରିଜନ ଜନସାଧାରଣ ଏ ମଦ ଖାଇ ତାଙ୍କ ପରିବାର ଧ୍ୱଂସ କରିସାରିଲେଣି। ତେଣୁ ମୁଁ
ମଦ ବ୍ୟାନ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସବୁ କମିଶନର ସମସ୍ତଙ୍କୁ ଲେଖିଛି ଆମର ମଦ ବନ୍ଦ କରିବା ପାଇଁ ଏବଂ ଉତ୍ତରାଣୀ କୋଲ୍ଡ ଷ୍ଟୋର୍ ଅଚଳ ଅବସ୍ଥାରେ ପଡ଼ି ରହିଛି ତାକୁ କେମିତି ଚଳାଇବା ପାଇଁ ସେ ବାବଦରେ ମଧ୍ୟ ଏଇଗୁଡ଼ିକ କାରଣ ନେଇ ମୁଁ ଆଜି ଆପଣମାନଙ୍କୁ ଡାକିଥିଲି ସାମ୍ବାଦିକ ସମ୍ମିଳନୀ। ଦ୍ୱିତୀୟ କଥା ଆପଣମାନେ ତ ମୋତେ ପ୍ରଶ୍ନ ପଚାରିଲେ ଇଲେକ୍ଟ୍ରି କଥା ଏବଂ ବସ୍ କଥା। ମୁଁ ଇଲେକ୍ଟ୍ରି ବାବଦରେ ବିଧାୟକ କ'ଣ ତାଙ୍କର ମତ ଦେଇଥିଲେ ଆପଣମାନେ ଜାଣିଛନ୍ତି ଏବଂ ଧାରଣା ମଧ୍ୟ ଦିଆହେଇଥିଲା କିନ୍ତୁ ଏ ବାବଦରେ ମୁଁ ହାଇକୋର୍ଟରେ କେସ୍ କରିକି 21 ଦିନ ଭିତରେ ଛଣଛଣାରୁ ବିବିଲି ଇଲେକ୍ଟ୍ରି କନେକ୍ସନ୍ ହେବା ପାଇଁ ଅର୍ଡ଼ର ଆଣିଛି ଏବଂ ଦ୍ୱିତୀୟରେ ମୋ ବସ୍ ଟାଉନ୍ ବାଟ ଦେଇକି ଯାଉନଥିଲା ତାକୁ ମଧ୍ୟ ମୁଁ ହାଇକୋର୍ଟରେ ଅର୍ଡ଼ର ଆଣିଛି ଟାଉନ୍ ଭିତରେ ଦେଇକି ଯିବା ପାଇଁ। এইଗୁଡ଼ିକ ସକାଶେ ମୁଁ ଆଜି ସାମ୍ବାଦିକ ସମ୍ମିଳନୀ